ବକ୍ରେଶ୍ୱର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖୋଇରା ବ୍ଲକର ମାଖନପୁର ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ ବକ୍ରେଶ୍ୱର ପୀଠରେ ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମାନବ ସମ୍ବଳ ବିକାଶ ଓ ସାଂସ୍କୃତିକ ବିଭାଗର ରାଜ୍ୟ ସମ୍ପାଦକ ଶଶିକୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବକ୍ରେଶ୍ୱର ପୀଠରେ ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନୋରଞ୍ଜନ ମିଶ୍ର ବାବାଙ୍କର ପୂଜାର୍ଚ୍ଚନା କରିଥିବା ବେଳେ ମଧୁସୂଦନ ମିଶ୍ର, ସୁରେନ୍ଦ୍ର ମିଶ୍ର, ଭାବଗ୍ରାହୀ ପାଢ଼ୀ, ଗଙ୍ଗାଧର ତ୍ରିପାଠୀ, ଦୟାନିଧି ପତ୍ରୀ, ଦେବେନ୍ଦ୍ର ଶତପଥୀ, ଅନାମାନନ୍ଦ ଦାସଙ୍କ ସମେତ 25 ଜଣ ପଣ୍ଡିତ ଓ ବ୍ରାହ୍ମଣଙ୍କ ଦ୍ୱାରା ଯୋଗ୍ୟ କର୍ମ ସମ୍ପୂର୍ଣ୍ଣ ହୋଇଥିଲା। ଶଶି ସାହୁ ଓ ତାଙ୍କର ପତ୍ନୀ ସୁବାସିନ ସାହୁ ସଂକଳ୍ପ କରିବା ସହ ଖୋଇରାବାସୀଙ୍କ ଉନ୍ନତି ନିମନ୍ତେ ଆହୁତି ପ୍ରଦାନ କରିଥିଲେ। 37 ପଞ୍ଚାୟତରୁ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖୋଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।